କରୋନା ଲକଡାଉନ ପାଇଁ ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି ଏବଂ ରତନପୁର ପଞ୍ଚାୟତରେ ଯୁବକମାନେ ଏବେ ଅନ୍ୟମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଭିଲେଜ ସୁପରଷ୍ଟାର ସଂଘ ପକ୍ଷରୁ ଘରକୁ ଘର ବୁଲି ଚାଉଳ ଡାଲି ଏବଂ ପରିବା ବଣ୍ଟା ଯାଉଛି। ସେପଟେ 1996 ମେଟ୍ରିକ୍ ବ୍ୟାଚ୍ ପକ୍ଷରୁ କୁହୁଡ଼ି ବଜାରରେ ଲୋକଙ୍କୁ ସଚେତନ ସହ ହାତ ସଫା ରଖିବା ପାଇଁ ସାନିଟାଇଜର ଦିଆଯାଉଛି। ଏହାସହ ଚାଲି ଚାଲି ପରିବା ଦୋକାନକୁ ଯିବା ପାଇଁ ନିବେଦନ କରୁଛନ୍ତି। ଦୋକାନରେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଲୋକଙ୍କୁ ବୁଝାଇବା ସହ ବୁଲା ପଶୁଙ୍କୁ ମଧ୍ୟ ଖାଦ୍ୟ ଦେଉଛନ୍ତି। ଏ ସମ୍ପର୍କରେ କୁହୁଡ଼ିରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ମନୋଜ କୁମାର ନାଇଡୁ। କରୋନା ପାଇଁ ବିଭିନ୍ନ ପ୍ରକାର ସାହାଯ୍ୟର ସହଯୋଗ ପାଇଁ ଲୋକମାନେ ଆଗକୁ ଆସୁଥିଲା ବେଳେ ରତନପୁର କୁହୁଡ଼ି ଗ୍ରାମ ପଞ୍ଚାୟତରେ ଆରମ୍ଭ ହୋଇଛି ଏକ ଅଭିନବ ପ୍ରୟାସ। ଭିଲେଜ ସୁପରଷ୍ଟାରର ସଭ୍ୟମାନେ ନିଆରା ଢଙ୍ଗରେ ସେମାନେ କରୋନାକୁ ମୁକାବିଲା କରିବା ପାଇଁ ସଚେତନ କରୁଛନ୍ତି ଏବଂ ନିଜେ ସମସ୍ତେ ଘର ଘର ବୁଲୁଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ସହିତ ନିହାତି ଗରିବ ଲୋକଙ୍କ ପାଖକୁ ସେମାନେ ଆଇଡେଣ୍ଟିଫିକେସନ କରିଛନ୍ତି ଏବଂ ଗରିବ ଲୋକଙ୍କ ମୁହଁରେ ଦାନା ଦେବା ପାଇଁ ସେମାନେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆପଣଙ୍କ ଗଣମାଧ୍ୟମକୁ ଧନ୍ୟବାଦ ଆପଣଙ୍କର ଏତେ ସହଯୋଗ ପାଇଁ। ଏଇ ଯେଉଁ ବାର୍ତ୍ତା ଆମେ କେବଳ ପ୍ରୟାସ କରୁଛୁ, ଏଇଟା କେବଳ ଆମ ଗ୍ରାମ ସ୍ତରରେ ନାହିଁ, ଆମ ଗ୍ରାମରୁ ଆମେ ଆରମ୍ଭ କରୁଛୁ ଏବଂ ଏଇଟା ସବୁ ଗ୍ରାମରେ କିପରି ଉପଯୋଗ ହୋଇପାରିବ ସେ ପ୍ରତି ବି ଧ୍ୟାନ ଦେଉଛୁ। ଆମେ ଭୁବନେଶ୍ୱର ଖୋର୍ଦ୍ଧାରେ ଦେଖିଛୁ, ସେମିତି ଲକଡାଉନ ସମୟରେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଆଉ ବହୁତ ସତର୍କତା ଅଛନ୍ତି। ଆଉ ଗାଁକୁ ଆସିଲା ପରେ ଛୁଟିରେ ବହୁତ ମୁସ୍କିଲ ଆସିଲି, ଆସିଲା ପରେ ଦେଖିଲି ଲୋକ ସଚେତନ ନାହାନ୍ତି ଏବଂ ବହୁତ ଗରିବ ପରିବାର ଅଛନ୍ତି। ତେଣୁ ଆମ ବିଏସ୍ଏସ୍ ତରଫରୁ ଆମେ ଗୋଟେ ଯୋଜନା ଆରମ୍ଭ କଲୁ କି ଆମେ ସମସ୍ତେ କିଛି କିଛି କଲେକ୍ସନ କରିକି ନିହାତି ଗରିବ ଲୋକମାନଙ୍କୁ ସେମାନଙ୍କୁ ଖାଦ୍ୟ ଯୋଗାଇବା ପ୍ଲସ୍ ସଚେତନତା ସୃଷ୍ଟି କରିବା। ଆମେ ଗୋଟେ ପଦକ୍ଷେପ ନେଇଛୁ, ଆମ 96 ବ୍ୟାଚ୍ ତରଫରୁ ଗାଡ଼ି ମଟର ଭିତରକୁ ଛାଡ଼ିବୁନି, ଯିଏ ପରିବାର କିଣିବାର ଅଛି, ଯାହାର ଅତ୍ୟାବଶ୍ୟକ ଜିନିଷ କିଣିବାର ଅଛି ସେ ଚାଲି ଚାଲି ଯିବାକୁ ଆମେ ଅନୁରୋଧ କରୁଛୁ ଏବଂ ଏହାଦ୍ୱାରା ବି ଲୋକ ସଚେତନ କିଛି ହେଇକି ଆମ କଥା ମାନୁଛନ୍ତି।